ଏଭଳି ଏକ ସମ୍ବେଦନଶୀଳ ଘଟଣା ଯାହାକି ଏକ ଛୋଟ ଝିଅ ପରୀର ହତ୍ୟାକୁ ନେଇ ଏହା ମୋତେ ବ୍ୟଥିତ କରିଛି, ଗଭୀର ମର୍ମାହତ ହୋଇଛି। ଏଥିରେ ଯିଏ ବି ଜଡ଼ିତ ହୋଇଥାଉ ନା କାହିଁକି ସେ ଦଣ୍ଡିତ ହେବା ଦରକାର। ସେଦିନ ଯେଉଁ କଥା ଆଜି ବି ଠିକ ସେହି କଥା, କାଗଜରେ ଲେଖାଥିବା କଥାକୁ ଦୋହରାଇଲେ ମନ୍ତ୍ରୀ ଅରୁଣ ସାହୁ। ଅଡିଓ କାହାର ପ୍ରଶ୍ନ ପଚାରିଲେ ଘାଇଲା ହେଉଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ପରୀ ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗରେ ସରପଞ୍ଚଙ୍କୁ ଧମକ ଦେଇ ମନ୍ତ୍ରୀ ଅରୁଣ ସାହୁ ବିବାଦକୁ ଆସିଥିଲେ। ଆଉ ଅରୁଣଙ୍କୁ ଏ ପ୍ରଶ୍ନ ପଚାରିଲେ ବାବୁ ହେଉଛନ୍ତି ଥ ଥ ମମ, ଗଣମାଧ୍ୟମକୁ ଏଡାଇ ଚାଲି ଯାଉଛନ୍ତି। ହେଲେ ପଦେ କଥା କହୁଛନ୍ତି ପରୀ ନ୍ୟାୟ ପାଇବା ଦରକାର। ସେପଟେ କିନ୍ତୁ ପରୀର ହତ୍ୟାକାରୀ ଅରୁଣଙ୍କ ସହଯୋଗୀ ବାବୁଲି ନାୟକ ଆଉ ମନ୍ତ୍ରୀ ଅରୁଣ ସାହୁ ସେମାନଙ୍କୁ ଘଣ୍ଟ ଘୋଡ଼ାଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପରୀର ବାପା ମା। ତେବେ ନଜର ପକାନ୍ତୁ ଏଇ ଅଡିଓ ଉପରେ, ଯାହା ନାଁରେ ଅଭିଯୋଗ, ସେ କେମିତି ତାଙ୍କୁ ଦେଖା କରିଥିଲା ଏକଥା ସ୍ୱୀକାର କରୁଛନ୍ତି ଖୋଦ ମନ୍ତ୍ରୀ ଅରୁଣ ସାହୁ। ହେଲା ପରଦିନ ଯୋଉ ମାଡ଼ ହେଲା, ସେ ବାବୁଲି ଛିଡ଼ା ହେଇକି ତାଙ୍କୁ କହିଲା ଯେ ବିଷ ଦେଇଛି ପିଟି ଦିଅ। ବାବୁଲି ତ ସେଦିନ ନଥିଲା, ଯେ ସମୟରେ ହେଲା ସେ ଭୁବନେଶ୍ୱର ଥିଲା। ନା ନା ନା, ପରଦିନ ଥିଲା, ଟୋଟାଲ ପୁରା ଥିଲା, ଯୋଉ ସମୟରେ ହେଲା ସେ ଭୁବନେଶ୍ୱର ଥିଲା। ତାର ତ ପୁରା ଇନଭଲ୍ଭ ମାନେ ପୁରା ଅଛି ବୋଲି ଟାଇମଟା କେତେ କହିଲି ମତେ? ଟାଇମିଂ ମୁଁ କହିପାରିବିନି, କାହିଁକିନା ମୁଁ ସେଠି ନଥିଲି, ମିଟିଂ ମୋର ଥିଲା। ତାହେଲେ କହୁନୁ ସେ ଭୁବନେଶ୍ୱର ଥିଲା ପରଦିନ ଯାକ? ହଁ ଥାଇପାରେ, କିନ୍ତୁ ସିଏ ଟୋଟାଲ ହେଇଛି 10 ଜଣ ପିଲା ଯୋଉ ବାଡ଼େଇଲେନି କି, ସିଏ ଟୋଟାଲ କହୁଛନ୍ତି ଯେ ବାବୁଲି ଥିଲା, ବାବୁଲି କହିଦେଲା। କିଏ କହୁଛନ୍ତି ପରଦିନ ସେ ଭୁବନେଶ୍ୱର ଥିଲା, ପରଦିନ ମତେ ଭେଟିଛି ଭୁବନେଶ୍ୱର। କିନ୍ତୁ 10 ଜଣ ପିଲା, 10 ଜଣ ସେଇଟା ଭଲରେ ବୁଝ, ଟାଇମଟା କେତେବେଳେ ମୁଁ କହିଦେବି ସେ ଇନଭଲ୍ଭମେଣ୍ଟ କଣ ଅଛି, କୋଉଠି ଅଛି, ମୁଁ ଏକ୍ଜାକ୍ଟଲି ନାଇଁ ସେ ଥିଲା କି ନାହିଁ ଗାଁରେ ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆଉ ଆଜିର ପ୍ରତିକ୍ରିୟା ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଗତ 26 ତାରିଖରେ ମନ୍ତ୍ରୀ ଅରୁଣ ସାହୁ କାଗଜ ଧରି ପଡିଥିଲେ, ହେଲେ ଆଜି ମୁହଁରୁ କହୁଛନ୍ତି, ହେଲେ ଫରକକୁ ଦେଖନ୍ତୁ। ଭାଇରାଲ ଅଡିଓ କଥା ପଚାରିଲେ ଅରୁଣ ବାବୁ କେମିତି ବିଳିବିଳି ହେଉଛନ୍ତି ଦେଖନ୍ତୁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଯାହାକି ଏକ ଛୋଟ ଝିଅ ପରୀର ହତ୍ୟାକୁ ନେଇ ଏହା ମୋତେ ବ୍ୟଥିତ କରିଛି, ଗଭୀର ମର୍ମାହତ ହୋଇଛି। ତାଙ୍କ ପରିବାରକୁ ନ୍ୟାୟ ମିଳିବା ମୋର ଉଦ୍ଦେଶ୍ୟ। ମୋର ରାଜନୀତି ଜୀବନରେ ମୁଁ ହିଂସାର ଘୋର ବିରୋଧୀ, ଯେକୌଣସି ମୃତ୍ୟୁରେ ମୁଁ ମର୍ମାହତ ହୁଏ। ରାଜ୍ୟ ସରକାର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ତାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପରୀ ପରିବାରକୁ ନ୍ୟାୟ ମିଳିବ ବୋଲି ମୋର ଦୃଢ଼ ବିଶ୍ୱାସ। ଏଥିରେ ଯିଏ ବି ଜଡ଼ିତ ହୋଇଥାନ୍ତି ନା କାହିଁକି ସେ ଦଣ୍ଡିତ ହେବା ଦରକାର। ଏଥିରେ ଯିଏ ବି ଜଡ଼ିତ ହୋଇଥାଉ ନା କାହିଁକି ସେ ଦଣ୍ଡିତ ହେବା ଦରକାର। ମୋର ଅନୁରୋଧ, ଏହାକୁ ରାଜନୀତିକରଣ ନକରି ବରଂ ପରୀ ନ୍ୟାୟ ପାଇବା ପାଇଁ ଦାବି ରଖିବା ଉଚିତ ଏବଂ ସତ୍ୟର ଉନ୍ମୋଚନ ହେବା ପାଇଁ ପ୍ରାଧାନ୍ୟ ଦେବା ଦରକାର। ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚନ ହେଉ। ସେ ଯେଉଁ ଅଡିଓ ଟେପ୍ରେ ଆପଣ ଦେଇଛନ୍ତି ଧମକ, ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପରୀ ନ୍ୟାୟ ପାଉ ସତ୍ୟ ଉନ୍ମୋଚିତ ହେବା ପାଇଁ। ତେଣୁ ସତ୍ୟ ଉନ୍ମୋଚିତ ହେବା ପାଇଁ ଏବଂ ପରୀ ନ୍ୟାୟ ପାଇବା ପାଇଁ ଭଗବାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, ସମସ୍ତଙ୍କ ପାଖରେ ପ୍ରାର୍ଥନା, ପରୀ ନ୍ୟାୟ ପାଇବା ପାଇଁ ଏବଂ ସତ୍ୟ ଉନ୍ମୋଚିତ ହେବା ପାଇଁ। ହତ୍ୟାକାଣ୍ଡ ଘଟଣା ପଦାକୁ ଆସିବା ପରଠାରୁ ବିବାଦକୁ ଆସିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରି ବିଧାନସଭା ହେଉଛି ହୁଲୁସ୍ତୁଲ, ପଲ୍ଲୀରୁ ଦିଲ୍ଲୀ ଯାଏ ହେଉଛି ଆନ୍ଦୋଳନ, ପଦଯାତ୍ରା ଧାରଣାରେ କମ୍ପିଛି ରାଜ୍ୟ। ହେଲେ ମନ୍ତ୍ରୀଙ୍କ ସୁରକ୍ଷାରେ ରାଜ୍ୟ ସରକାର, ପରୀକୁ ନ୍ୟାୟ ଦେବା କଥା କହୁଥିବା ମନ୍ତ୍ରୀ ଅରୁଣ ସାହୁ ଘଟଣାର ସିବିଆଇ ତଦନ୍ତ ପାଇଁ ନିଜ ଆଡୁ ରାଜ୍ୟ ସରକାରଙ୍କୁ ଲେଖିବେ କି ଚିଠି? ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଅଘଟଣ ହୋଇଥିବା ବେଳେ ପୀଡ଼ିତା ପରିବାରକୁ ଭେଟିଛନ୍ତି କି ମନ୍ତ୍ରୀ? ନ୍ୟାୟ କଥା କହୁଥିବା ମନ୍ତ୍ରୀ ଅରୁଣ ସାହୁ ତଦନ୍ତରେ ସ୍ୱଚ୍ଛତା ପାଇଁ ନିଜ ଆଡୁ ମନ୍ତ୍ରିମଣ୍ଡଳରୁ କେବେ ଦେବେ ଇସ୍ତଫା?
ଆଉ ଭାଇରାଲ ହେଉଥିବା ଅଡିଓର ସତ୍ୟତା ସର୍ବସାଧାରଣରେ ପ୍ରକାଶ କରିବେ କି ମନ୍ତ୍ରୀ, ଏହାକୁ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।